ভাইসা ফ্যান মেলে আসছে, ফ্যান মেলে দেখে দাও ভিতরে কোন ছেলে। ওয়াও, দিস আ ব্র্যান্ড নিউ ট্রাক্স ফ্রম ফ্রম ডি ক্যাথল। কে পঠাইছে মু জানি তো, বাস অননোন। থ্যাংক ইউ। ଆପଣ ଯଦି ଦେଖି ଲାଗୁଛି କି ମୁଁ ସୋ ମାରୁଛି ତାହେଲେ ମାନେ ଠିକ ଭାବୁଛି, ନୂଆ ଜଗର୍ସ ନା ଟିକେ ସେଥିପାଇଁ। ଭାଇ ଭାଇ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଆଇ ଏମ୍ ଗୋଇଂ ଟୁ ଚେଞ୍ଜ ମାଇ ସ୍ପେକ୍ଟାକଲ୍ସ। ଯିଏ ସ୍ପେକ୍ ପିନ୍ଧେ ତା ପାଇଁ ସ୍ପେକ୍ଟାକଲ୍ସ ୟୁଜ୍ କରିବା କେତେ ଇମ୍ପୋର୍ଟାଣ୍ଟ ସେଇ ଜାଣିଛି। ତା ପାଖରେ ଚାରିଟା ଅପସନ୍ ଅଛି। ଫାର୍ଷ୍ଟ ହେଲା ବାଣୀବିହାର ଲୟନ୍ସ ଆଣ୍ଡ ମେଓ, ସେକେଣ୍ଡ ଲେନ୍ସ କାର୍ଡ଼ ସୈନ୍ୟନଗର, ଥାର୍ଡ଼ ଲେନ୍ସ କାର୍ଡ଼ ଆଉ ଗୋଟେ ଟିକେ ଆଗରେ, ଫୋର୍ଥ ହେଲା ଡିଏନ୍ ଗ୍ୟାଲେରିଆ ଲେନ୍ସ କାର୍ଡ଼। କେତେ ସେ ଲେନ୍ସ କାର୍ଡ଼ ଏଥିପାଇଁ କହିଲି କି ଗୋଟେ ଷ୍ଟୋର୍ରେ ତ ମୋତେ ଏମିତି ମାନେ ନାହିଁ କି ଯେଉଁ ସ୍ପେକ୍ଟାକଲ୍ ସବୁ ଅଛି ମୋତେ ତା ଭିତରୁ ଭଲ ଲାଗିଯିବ। ତା ପାଖରେ ଅପସନ୍ ଚାରିଟା ଅଛି, ଆଉ ଫାର୍ଷ୍ଟ ଅପସନ୍ ମୋ ଯିବାରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ। ଏଇଜଣ ତା'ର ବଜେଟ୍, ତା'ର ସବୁଠୁ ଲୋ ବଜେଟ୍ ଯେତିକି ମିନିମମ୍ ବଜେଟ୍, ମୋର ସେତିକି ହାଏଷ୍ଟ ବଜେଟ୍। ମ୍ୟାନ୍ ଲୟନ୍ସ ମ୍ୟାନ୍, ଲୟନ୍ସ ଆଣ୍ଡ ମାୟୋ, ଲୟନ୍ସ ଆଣ୍ଡ ମାୟୋ ହେଲା ଗୋଟେ ନୂଆ ବ୍ରାଣ୍ଡ ଆସିଛି, ବାଣୀବିହାର ବି ନୂଆ ନୂଆ ଖୋଲିଛି ତା ଆଉଟଲେଟ୍। ତ ତଥାପି ଦେଖିବା ଫାର୍ଷ୍ଟ ମୋ ଭାଇ। ମୁଁ କହିଥିଲି ନା ଲୟନ୍ସ ଆଣ୍ଡ ମାୟୋରେ ବହୁତ ବହୁତ ହାଇ ବଜେଟ୍, କି ମୋ ଯେଉଁଟା ଭଲ ଲାଗିଲା ତା ପ୍ରାଇସ୍ ଥିଲା କେତେ ଜାଣିଛନ୍ତି? କେତେ ହେବ ଆପଣ ଗେସ୍ କରନ୍ତୁ। ମୋତେ ମୁଁ ଦୁଇଟା ଫ୍ରେମ୍ ଭଲ ଲାଗିଲା, ତା ଭିତରେ ଏଇଟା ସବୁଠୁ ଭଲ ଲାଗିଲା ଅଧିକ। ତା'ର ପ୍ରାଇସ୍ ଥିଲା ୱିଦାଉଟ୍ ଗ୍ଲାସ୍, ମାନେ ଗ୍ଲାସ୍ ବି ତ ଦରକାର ନା, ଖାଲି ଫ୍ରେମ୍ ନୁହଁ। ଫ୍ରେମ୍ ଆପଣ ଦେଖିବେ, ଟଚ୍ କରିବେ, ତା'ପରେ ଗ୍ଲାସ୍ ଆପଣଙ୍କ ରିକ୍ୱାର୍ମେଣ୍ଟ ଅନୁସାରେ, ମାନେ ରିକ୍ୱାର୍ମେଣ୍ଟ ମାନେ ତା'ର ବହୁତ ସାରା ଥାଏ। ଗୋଟେ ବ୍ଲୁ କାର୍ଡ଼, ଗୋଟେ ନର୍ମାଲ୍ ବ୍ଲୁ କାର୍ଡ଼ ହେଲା ସବୁଠୁ ହାଏ, ଆଉ ଗୋଟେ ବ୍ଲୁ କାର୍ଡ଼ ପ୍ରିମିୟମ୍ ଏମିତି କ'ଣ ଅଛି। ତ ଖାଲି ଫ୍ରେମ୍ଟା ଥିଲା ତା'ର ଗେସ୍ କଲେ 9,000 ପ୍ଲସ୍ ଗ୍ଲାସ୍ ହେଇଥିଲେ ମିନିମମ୍ ସେ କହିଲେ 2,000, ତ 11,000। ଓକେ, ତ ଆପଣ ଜାଣିପାରୁଥିବେ ମୁଁ କ'ଣ କଲି। ଏବେ ଆମେ ଆସୁଛୁ ଲେନ୍ସ କାର୍ଡ଼ ସହିଦନଗର, ଦେଖିବା। ତ ଫାର୍ଷ୍ଟ ଯେତେବେଳେ କଳ୍ପନା ଲେନ୍ସ କାର୍ଡ଼ ପହଞ୍ଚିଲୁ, ସବୁଠୁ ମୋତେ ଯେଉଁଟା ଭଲ ଲାଗୁଥିଲା ତ ତା'ର ପ୍ରାଇସ୍ ବି ଠିକ୍ ଥିଲା, ସେଇଟା ମୋତେ ମିଳିଗଲା। ତ ମୋ ପାଖରେ ବହୁତ ସାରା ଅଲଗା ବି ଅପସନ୍ ଥିଲା, ଯେମିତିକି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଜାଣିବା ନିହାତି ଜରୁରୀ, ଟିକେ ଭଲସେ ଶୁଣନ୍ତୁ, କି ଆପଣଙ୍କର ଯଦି ଗୋଟେ ବି ଆସ୍ପେକ୍ଟ ଦରକାର ତାହେଲେ ଆପଣ ଲେନ୍ସ କାର୍ଡ଼ ବିଲକୁଲ ଆସନ୍ତୁ। ଏଠି ହେଲା ବାଏ ୱାନ୍ ଗେଟ୍ ୱାନ୍, ମାନେ ତାଙ୍କ ଷ୍ଟ୍ରାଟେଜି ଯାହା, ଯେମିତି ମୁଁ ଆଜି ଲସ୍ରେ ପଡ଼ିଲି। ଆପଣଙ୍କର ଯଦି ଦୁଇଟା ପେୟର ଦରକାର, ନହେଲେ ଦୁଇ ଜଣଙ୍କର ଦୁଇଟା ପେୟର ଆଉ କାହାର ସାଙ୍ଗ ଫାଙ୍ଗ କରିଦିଅନ୍ତୁ, ଆସି କିଣିବେ ଦେଶ। ଆମେ ସେମିତି ସବୁବେଳେ କିଣି ଆସୁଥିଲେ, ହେଲେ ମୁଁ କେହି ସାଙ୍ଗ ପାଇଲେନି ମାନେ କିଣିବା ପାଇଁ, ଆଉ କେହି କିଣିବାକୁ ଏବେ କାହାର ଇଚ୍ଛା ନଥିଲା କି କାହାର ଦରକାର ବି ନଥିଲା। ତ ସେଥିପାଇଁ ମୁଁ ଏକୁଟିଆ କିଣିଲି ଗୋଟେ ପେୟର, ତ ମୁଁ ଲସ୍ରେ ପଡ଼ିଲି, ନହେଲେ ବହୁତ ଭଲ ହେଇଥାନ୍ତା ଦୁଇଟା କିଣିଲି। ଆପଣ ଭାଇ ସାହେବ କେବେ ଭାବିଛନ୍ତି କି ଯେଉଁମାନେ ସ୍ପେକ୍ ୟୁଜ୍ କରନ୍ତି, ମାନେ ଯାହାର ଆଖି ଖରାପ ଅଛି, ସେମାନେ କେମିତି ସନ୍ଗ୍ଲାସ୍ ପିନ୍ଧିବେ? ଭାବିଛନ୍ତି କେବେ ସନ୍ଗ୍ଲାସ୍ ତ ପିନ୍ଧି ହେବନି, ତାଙ୍କୁ ଗୋଟେ କମ୍ କମ୍ ଦେଖା ହେବ, ରାସ୍ତାରେ ଗଲାବେଳେ ବାଇକ୍ ଚଲାଇଲା ବେଳେ କାର୍ ଚଲାଇଲା ବେଳେ ପ୍ରୋବ୍ଲେମ୍ ହେବ। ତାଙ୍କ ପାଇଁ ବି ଅଛି ପାୱାର ସନ୍ଗ୍ଲାସ୍, ତାଠି ପ୍ରାଇସ୍ ଅଧିକା, ମାନେ ୟାଠୁ ଟିକେ ଅଧିକ ତ ପଡ଼ିବ ନିଶ୍ଚିତ, ହେଲେ ଅଛି। ଏ ଯେତିକି ସବୁ ଅଛି, ଯେତିକି ବି ସବୁ ପାୱାର ସନ୍ଗ୍ଲାସ୍ ହେଇପାରିବ। ଓକେ, ଆଜିର କାମ ସରିଯାଇଛି, ତ ଏବେ ମୁଁ କ'ଣ କରିବି? ମୁଁ ୱେଟ୍ କରିଛି, ଆମ ରୁମ୍ ପାଇଁ ଗୋଟେ ସାଣ୍ଡାଲ ନେବାର ଅଛି, ଆଉ କୁକୁଲ ଆସିଲେ ଆମେ ଯିବୁ। ଆଜିର କାମ ଇମ୍ପୋର୍ଟାଣ୍ଟ କାମ ସବୁ ସରିଯାଏ, ଆଉ ମୁଁ ବହୁତ ଖୁସି ମୋ ସ୍ପେକ୍ ପାଇଁ, ଠିକ୍ ଠାକ୍ ଠିକ୍ ପଇସାରେ ଠିକ୍ ସ୍ପେକ୍ ପାଇଛି। ହଁ, ମୁଁ ବି ମୌଜୁଦ ହେ ରୂପାଲି ସ୍କ୍ୱାର ମେ, ଆର ହମ ଖାନେ ଯା ରହେ ସାଣ୍ଡୱିଚ।
रेटिंग है 5 रू 4.6। सब ये सनग्लास देखिए आप क्रिकेटर कथ मन पड़ थो क्रिकेटर मान ही गुटा पिन्हते यार प्राइस के प्राइस ना लेंस कैंडी प्राइस ये लिखाई ना आपड़ भिडियो इंट्रो देखी जब सत्तर भी किसी भाभी तो आप फास्ट भावतु कि चैनल सब्सक्राइबर के व्यूज भी केडियो सब मो सांग देखुं भिडियो आउ कहीं देखुना आप फैन मेल कथा भाविले कमी गोटे खुशी लगे निजे निजी कही।